มันจะแข็งอยู่อ่ะที่ใช้เขียงที่ใช้เขียงใช้เขียงมุกนี้ଘରେ ସବୁ ଗାତରେ ପଶିଲେ ନା ଘର ଦୁଧ ଝାଡ଼ୁ ଗୋଟେ ମାରିବୁ ମେନ୍ ଖାଲ ଗୁଡ଼ ଏ ବଡ଼ ମାଛଟେ ହେଲା ହେଇଲୁ ହେ ପାଣି ପଳେଇଲା ଆଡ଼େ ବନ୍ଧା ଠିକ ଆଉନୁ ତୁ ଏଠିକି ଆସି କେମିତି ହେଲା ବଡ଼ଟା ହି ବଡ଼ ମୁଁ କିଡ଼ ବଡ଼କୁ ମାଡ଼ି ଦେଇଥିଲି ଓ ଭଗବାନ ସେଠି ଦେଖ Thank you.
ଏଇଟା କ'ଣଟା କଷିବା ଆମ ଗୋଡ଼ରେ କେତେ ସେଟିଂ ହେଇଯାଇଛି।